ତ ଆପଣମାନେ ଭଲ କରି ଜାଣିଥିବେ ଯେଉଁ ଟିକ୍ଟକ୍ ଆପ୍ଲିକେସନ୍ ଥିଲା, ତ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାକୁ ପ୍ଲେ ଷ୍ଟୋର୍ ହଟେଇ ଦିଆଗଲା। ତ ମୁଁ ଫାଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ବହୁତ ଜଣ ଭାଇ କହିଲେ ଏସବୁ ଫେକ୍ ନ୍ୟୁଜ୍ ଫେକ୍ ବାହାରୁଛି, କିନ୍ତୁ ସବା ଶେଷରେ ଯେତେବେଳେ ଗୋଟେ ଗୁଇଁଠା ମାରି ବାହାରିଲା ସେ ପ୍ଲେ ଷ୍ଟୋର୍ରୁ, ତ ସିଏ ବର୍ତ୍ତମାନ ସମସ୍ତଙ୍କୁ ବିଲିଭ୍ ହେଇଗଲା ଯେ ହଁ ସେ ପ୍ଲେ ଷ୍ଟୋର୍ ନାହିଁ। କିନ୍ତୁ ଅଦ୍ୟାବଧି ତ ଫାଷ୍ଟ କଥା ହେଉଛି, ସମସ୍ତେ କହୁଛନ୍ତି ଯେ ପୁରୁଣା ୟୁଜର୍ କେବଳ ଟିକ୍ଟକ୍ ୟୁଜ୍ କରିପାରିବେ, ନୂଆ ୟୁଜର୍ ୟୁଜ୍ କରିପାରିବେ ନାହିଁ। ତ ତାଙ୍କୁ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ ଟିକ୍ଟକ୍ ୟୁଜ୍ କରୁଥିଲେ ସେମାନେ ତ ଆରାମସେ କରିପାରିବେ, ଆଉ ଯେଉଁମାନେ ନ କରୁଥିଲେ କେବଳ ଗୋଟେ କଥା ହେଉଛି, ପ୍ଲେ ଷ୍ଟୋର୍ରେ କିମ୍ବା ଆପଲ୍ ଷ୍ଟୋର୍ରେ ସେ ଆପ୍ଲିକେସନ୍ ରିମୁଭ୍ ହୋଇଯାଇଛି, ଆଉ ସେ ଆପ୍ଲିକେସନ୍ କୌଣସି ଷ୍ଟୋର୍ରେ ମିଳିବନି। କିନ୍ତୁ ନୂଆ ୟୁଜର୍ ରେଜିଷ୍ଟ୍ରେସନ୍ କରିପାରିବିନି ବୋଲି କୌଣସି ଆଡ଼େ ଲେଖା ହେଇନି, କେବଳ ନୂଆ ୟୁଜର୍ ଯେଉଁମାନେ ନୂଆ କରି ଚାହିଁବେ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ କରିପାରିବେନି, କାରଣ ଘର ଯେଉଁ ଜିନିଷ ନଥିବ କେମିତି ଡାଉନଲୋଡ଼୍ କରିବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣ ଲେଟେଷ୍ଟ ଭର୍ସନ୍ ଟିକ୍ଟକ୍ର ଯେଉଁ ଭର୍ସନ୍ ସମସ୍ତେ ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ଆପଣ କେମିତି ଡାଉନଲୋଡ଼୍ କରିବେ। ଆପଣମାନେ କହିବେ ମୁଁ ବି ଜାଣିଛି, ବହୁତ କିଛି ଜାଣିଛି, କିନ୍ତୁ ଭାଇ ମୁଁ ଗୋଟେ କଥା କହିଦେଉଛି, ତ ସେ ଟିକ୍ଟକ୍ ଆପ୍ଲିକେସନ୍କୁ ଆପଣ ଅଫିସିଆଲି କେମିତି ଡାଉନଲୋଡ଼୍ କରିବେ ପୁରାପୁର ଲେଟେଷ୍ଟ ଭର୍ସନ୍, କାରଣ ଅଲଗା ସାଇଟ୍ରୁ ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି ସେ ଟିକ୍ଟକ୍ ନାଁରେ ଅଲଗା ଆପ୍ଲିକେସନ୍ ଦେବେ, ଯେଉଁଟାକି ଆପଣଙ୍କ ଡାଟା ଫାଟା ହେକ୍ ହେବାର ଚାନ୍ସ ଥାଏ। ତ ମନନ୍ତୁ ଆପଣ ଯଦି ବିଏଲ୍ ଟ୍ରିକ୍ସ ଉଡ଼ିବା, ତ ଆଜି ଭିଡ଼ିଓରେ ଆମେ ଜାଣିବା ଆପଣ ଅଫିସିଆଲି ଟିକ୍ଟକ୍ ଭର୍ସନ୍ ଯେମିତି ପ୍ଲେ ଷ୍ଟୋର୍ରୁ ମିଳେ, ତ ସେମିତି କେମିତି ଆପଣ ପାଇବେ। ତ ଫାଷ୍ଟ କଥା କହିଦେଉଛି, ନୂଆ ୟୁଜର୍ ହଉ ପୁରୁଣା ୟୁଜର୍ ହଉ, ସିମ୍ପଲ୍ ସମସ୍ତେ ଚଲେଇ ପାରିବେ, ଆଉ ଯେଉଁମାନେ କୁହନ୍ତି ନୂଆ ୟୁଜର୍ ଟିକ୍ଟକ୍ ଟୋଟାଲି ବ୍ୟବହାର କରିପାରିବେନି, ତ ବିଲକୁଲ ମିଛ, କାରଣ ସେମିତି କିଛି ନାହିଁ, କେବଳ ପ୍ଲେ ଷ୍ଟୋର୍ରୁ ହଟାଯାଇଛି। ତ ସିମ୍ପଲ୍ ଆପଣ କ'ଣ କରିବେ, କ୍ରୋମ୍ ବ୍ରାଉଜର୍କୁ ଯିବେ, କ୍ରୋମ୍ ବ୍ରାଉଜର୍କୁ ଗଲା ପରେ କିମ୍ବା ଆପଣଙ୍କୁ ଭିଡ଼ିଓ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯେଉଁଟାକି ଆପଣ ସର୍ଚ୍ଚ କରିଦେବେ, କିମ୍ବା ଆପଣଙ୍କୁ www.earningdunia.in ଦେଖିପାରିବେ, ସ୍ପେଲିଂ ଆର୍ନିଙ୍ଗ ଦୁନିଆ ଡଟ୍ ଇନ୍ ଲେଖାଯାଇଛି, ଆର୍ନିଙ୍ଗ ଦୁନିଆ ଡଟ୍ ଇନ୍। ତ ଯେତେବେଳେ ସର୍ଚ୍ଚ କରିଦେବେ ସାଇଟ୍ରେ ଆପଣଙ୍କର ଖୋଲିବ, ତ ସାଇଟ୍ ଖୋଲିସାରିଲା ପରେ ଆପଣ ସାମ୍ନାରେ ତଳକୁ ତଳକୁ ଆସିବେ, ତଳକୁ ତଳକୁ ଆସିଲା ପରେ ଆପଣ ସାମ୍ନାରେ ଗୋଟେ ଲେଖା ହେଇଥିବ ଗୋଟେ ପୋଷ୍ଟ ଆପଣ ଭଲସେ ଦେଖନ୍ତୁ, କିମ୍ବା ଆପଣ ଡାଇରେକ୍ଟ କ୍ଲିକ୍ କଲା ପରେ ଆପଣ ଆରାମସେ ଯାଇପାରିବେ ସେ ସାଇଟ୍କୁ, ଯେଉଁଟାକି ଆପଣ ଏଇ ଭିଡ଼ିଓ ଭିଡ଼ିଓ ଚାଲିଛି, ଡେସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ଥିବ। ତ ସିମ୍ପଲ୍ ଆପଣ କ'ଣ କରିବେ, ତ ଲେଖା ହେଇଥିବ କିନ୍ତୁ ହାଉ ଟୁ ଡାଉନଲୋଡ଼୍ ଟିକ୍ଟକ୍ ଆପ୍ଲିକେସନ୍ ଲେଟେଷ୍ଟ ଭର୍ସନ୍, ତ ତାପରେ ଆପଣ କ୍ଲିକ୍ କରିଦେବେ, ତାପରେ ଯେତେବେଳେ କ୍ଲିକ୍ କରିବେ ଆପଣ ସେମାନେ ତଳକୁ ତଳକୁ ଆସିବେ, ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଆପଣ ସିମ୍ପଲ୍ କ'ଣ କରିବେ ଲେଖା ହେଇଥିବ ଦେଖିପାରୁଥିବେ, ତଳକୁ ତଳକୁ ଆସିବେ, ଗୋଟେ ଡାଉନଲୋଡ଼୍ର ସିମ୍ବଲ୍ ଥିବ ବଡ଼ ବଡ଼ ଅକ୍ଷର ଡାଉନଲୋଡ଼, ତ ତାପରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣ ଏଇଠି କ୍ଲିକ୍ କରିକି ପଢ଼ିପାରିବେ ଟିକ୍ଟକ୍ କାହିଁକି ବ୍ୟାନ୍ ହେଲା, ସିମ୍ପଲ୍ ଆପଣ କେଉଁଠି ଲିଙ୍କ୍ ପାଇବେ ମୁଁ ଆପଣଙ୍କୁ ସିମ୍ପଲି କହିଦେବି। ତ ସିମ୍ପଲ୍ ଏଠି ଡାଉନଲୋଡ଼୍ ଲେଖା ହେଇଛି, ତ ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ, ଡାଉନଲୋଡ଼୍ ଯେତେବେଳେ କ୍ଲିକ୍ କରିଦେବେ ଆପଣ ସାମ୍ନାରେ ସେ ଟିକ୍ଟକ୍ ଆପ୍ଲିକେସନ୍ ସିମ୍ପଲି ଡାଉନଲୋଡ଼୍ ହେଇଯିବ, କେବଳ ଆପଣଙ୍କ ମେଲ୍ ଆଇଡ଼ି ଗୋଟେ ସିଲେକ୍ଟ କରିବାର ଅଛି, ତ ଟିକ୍ଟକ୍ ଆପ୍ଲିକେସନ୍ ଆପଣ ଆରାମସେ ବ୍ୟବହାର କରିପାରିବେ ଏଇ ଲିଙ୍କ୍ରୁ। ତ ମୁଁ ଆପଣଙ୍କୁ କହିଲି କେମିତି ଆପଣ ଟିକ୍ଟକ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ଇଜିଲି ୱିଦାଉଟ୍ ପ୍ଲେ ଷ୍ଟୋର୍, ଆପଣଙ୍କୁ ପ୍ଲେ ଷ୍ଟୋର୍ କିଛି ଦରକାର ନାହିଁ, ଆଉ ପୁରୁଣା ୟୁଜର୍ ହଉ ନୂଆ ୟୁଜର୍ ହଉ ଆପଣ ଆରାମସେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ଗୋଟେ ଇମେଲ୍ ଆଇଡ଼ି ସିଲେକ୍ଟ କରିଦେବେ, ଓପନିଂ ଡକୁମେଣ୍ଟ ହବ, ଓପନିଂ ଡକୁମେଣ୍ଟ ହେଇସାରିଲା ପରେ ଆପ୍ଲିକେସନ୍ଟି ଟିକ୍ଟକ୍ରେ ଯେତିକି ଆପ୍ଲିକେସନ୍ ଲେଟେଷ୍ଟ ଭର୍ସନ୍ ଡାଉନଲୋଡ଼୍ ହବ। ତ ତାପରେ 22 ତାରିଖ ଦିନ ବାହାରିବ ଯେ ଟିକ୍ଟକ୍ ଆପଣ ୟୁଜ୍ କରିପାରିବେ କି ଆଉ ୟୁଜ୍ କରିପାରିବେନି, 22 ତାରିଖ ଦିନ ଫଇସଲା ହବ ଯେ ଟିକ୍ଟକ୍ ପ୍ଲେ ଷ୍ଟୋର୍କୁ ଆଉଥରେ ଆସିବ କି ଆସିବନି, ତ ସେଦିନ ଆପଣଙ୍କୁ ଜଣାପଡ଼ିବ, କିନ୍ତୁ ସେତେପର୍ଯ୍ୟନ୍ତ ଆପଣ ଏଠି ଡାଉନଲୋଡ଼୍ କରିକି ନୂଆ ୟୁଜର୍ମାନେ ଆରାମସେ ଡାଉନଲୋଡ଼୍ କରିପାରିବେ। ଯଦି ଆସିଗଲା ପ୍ଲେ ଷ୍ଟୋର୍କୁ ତାହେଲେ ମୁଁ ଆପଣଙ୍କୁ ଲେଟେଷ୍ଟ ଭର୍ସନ୍ ଦେଇଦେବି ଏଇ ୱେବସାଇଟ୍ରେ। ତ ସିମ୍ପଲ୍ କେଉଁଠୁ ଆପଣ ଆପ୍ଲିକେସନ୍ ପାଇବେ, ଆପ୍ଲିକେସନ୍ ସେ ଲିଙ୍କ୍ଟା କେଉଁଠୁ ପାଇବେ ମୁଁ ଆପଣଙ୍କୁ କହିଦେଉଛି, ଜଷ୍ଟ ଆପଣ ଭିଡ଼ିଓ ଦେଖୁଛନ୍ତି, ଧରାଯାଉ ଏଇ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଭିଡ଼ିଓର ଟାଇଟେଲ, ଏଇ ଟାଇଟେଲକୁ ଟଚ୍ କରିବେ, ଟଚ୍ କଲାପରେ ଆପଣ ଲେଖାଇଥିବ ଆପ୍ଲିକେସନ୍ ଡାଉନଲୋଡ଼୍ ଲିଙ୍କ୍, ତ ଏଇଭଳିଆ କିଛି ଲେଖାଇଥିବ, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ ତାହେଲେ ଘଣ୍ଟି ବଜି ଦିଅନ୍ତୁ। ଏଇଭଳିଆ କିଛି ଖୋଲିବ, ଏଇଭଳିଆ ଖୋଲିସାରିଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ ଟିକ୍ଟକ୍ ଆପ୍ଲିକେସନ୍, ଯେମିତି ମୁଁ ସିମ୍ପଲି ୟୁଜ୍ କରୁଛି, କାରଣ ମୋର ଏ ମୋବାଇଲ୍ରେ ଟିକ୍ଟକ୍ ନଥିଲା, ଆର ଫୋନ୍ରେ ଟିକ୍ଟକ୍ ଥିଲା, ତ ସିମ୍ପଲି ମୁଁ ୟୁଜ୍ କରୁଛି ଟିକ୍ଟକ୍, ଦେଖିପାରୁଥିବେ ଟିକ୍ଟକ୍ ପୁରାପୁରି ଯେମିତି ଟିକ୍ଟକ୍ ସ୍ମୁଥଲି ଚାଲୁଛି, ତ ସେମିତି ସ୍ମୁଥଲି ହିଁ ରନିଂ କରୁଛି ଟିକ୍ଟକ୍ ଆପ୍ଲିକେସନ୍। ତ ସିଏ ତଳେ କମେଣ୍ଟ କରନ୍ତୁ ଟିକ୍ଟକ୍ ବ୍ୟାନ୍ ହେଇଛି, ଭଲ ହେଇଛି କି ନାହିଁ, ଆଉ ପ୍ଲେ ଷ୍ଟୋର୍ ଯଦି ଆସିଲା ସେଟା ଭଲ ହେଉ କି ନାହିଁ, ଆଉ ପ୍ଲେ ଷ୍ଟୋର୍କୁ ଆସିବା ଦରକାର କି ଦରକାର ନୁହଁ, ତ ଆପଣଙ୍କ କମେଣ୍ଟ ଖୁବ୍ ଅପେକ୍ଷା ରହିଲା। ତ ରହୁଛି, ଜୟ ଜଗନ୍ନାଥ।